ఫ్రెండ్స్ నమస్కార్ ము కృష్ణ ఆపణమను కాంబ ఛానల్కు స్వాగత ఆపణమను కెమ్తి వచ్చింది ఆశా కరుచి ఆపణమనే సమస్తే ভালరు తిబే ము బి బహుత్ ভালరు అచి ఖుషిరు అచి తా ఆపణమను బి సమస్తే ভালరే థాంతు ఖుషిరే థాంతు సబొలే ఆపణమను మా పెంటి సబ్ మనే ము వీడియోకు దేకు థాంతు కాణ ఏ టిపడా బి దేకు థాంతు ତ ମୁଁ ଠାକୁର ପ୍ରାର୍ଥନା କରୁଛି ଆପଣମାନେ ମୁଁ ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି ଯେଉଁ ଫ୍ରେଣ୍ଡମାନେ ସମସ୍ତେ ଭଲରେ ରହିଥାନ୍ତୁ ଖୁସିରେ ହେଇଥାନ୍ତୁ ଆଉ ଏମିତି ଭିଡ଼ିଓ ବି ଦେଖିଥାନ୍ତୁ ମୋତେ ବି ଟାଇମ୍ ହେଉନି ଭିଡ଼ିଓ ପୋଷ୍ଟ କରିବାକୁ ତ ବହୁତ ଦିନ ଏମିତି ଏପଟ ସେପଟ ହେଇଯାଉଛି ଜନ୍ମାଷ୍ଟମୀର ଫ୍ରେଣ୍ଡସ୍ ବ୍ଲଗ୍ ଟିକେ ଟିକେ ବନେଇଥିଲି ଭିଡ଼ିଓ ତ ସେ ଭାବିଲେ ଆପଣମାନଙ୍କ ସହିତ ସେୟାର କରିଦେବି ମୋ ପୁଅକୁ କେମିତି ମୋ ନନ୍ଦ ଗୋପାଳ ଭେସ ମାନେ ତାକୁ ପକେଇଥିଲି ମେକଅପ୍ ସପ୍ କରିଥିଲି ଯେତିକି ପାରିଲି ଘରେ ଯେତିକି ଜିନିଷ ଥିଲା ସେତିକିରେ ହିଁ ତାକୁ ବନେଇଛି ମାନେ ତାକୁ କରିଛି ତ ଆପଣମାନେ ସେଇଟା ଦେଖିବେ ତା ସହିତ ମୁଁ ଆପଣମାନଙ୍କୁ ଦେଖେଇବି ଠାକୁରଙ୍କ ଆଳତି ତା ସହିତ ଆମେ ମନ୍ଦିର ଯାଇଥିଲୁ ରାଧାକୃଷ୍ଣ ମନ୍ଦିରକୁ ତ ସେଠିକାର ଠାକୁରଙ୍କୁ ଆପଣମାନଙ୍କ ସହ ଦେଖି ସେୟାର କରିଦେଉଛି ଆଉ ଇସ୍କନ ବି ସନ୍ଧ୍ୟାବେଳେ ଇସ୍କନ ଯାଇଥିଲୁ ମୋର ମର୍ଣ୍ଣିଂରେ ହେଲାନି ତ ସନ୍ଧ୍ୟାବେଳେ ଇସ୍କନ ଯାଇଥିଲୁ କିନ୍ତୁ ଇସ୍କନରେ ଏତେ ପ୍ରବଳ ଭିଡ଼ ଭିଡ଼ିଓ ଟିକେ ବନେଇଛି ତ ଆପଣମାନେ ଦେଖିଲେ ହିଁ ଜାଣିବେ ବହୁତ ହିଁ ଭିଡ଼ ଥିଲା ତ ବ୍ଲଗ୍ ମାନେ ଭିଡ଼ିଓ ବି ଟିକେ ଟିକେ ବନେଇଛି ତ ମାନେ ଏତେ ଗହଳି ଥିଲା ମୋତେ ଅଣନିଶ୍ୱାସୀ ଲାଗୁଥିଲା ସେ ଭିତରେ ରହିବା ତ ଟିକିଏ ଯାହା ଯାଇଥିଲୁ ଦର୍ଶନ କରିବାକୁ କିନ୍ତୁ ସେ ହେଲାନି ଦର୍ଶନ ହିଁ କରିହେଲାନି ତ ସେଥିଲାଗି ଫେରି ଆସିଲୁ ବାହାରେ ଖାଲି ସେଠି ଗୋପାଳଙ୍କୁ ଝୁଲଉଥିଲେ ସେଠି ଦର୍ଶନ କରି ତଳରୁ ହିଁ ଥାଇକି ଦର୍ଶନ କରି ପଳାଇଆସିଲି ମାନେ ଏତେ ଲାଇନ୍ ଲାଗିଥିଲା ମାନେ 100 କି 150 ହେଇଥିଲା ଯାଇକିରି ଆମ ଲାଇନ୍ରେ ଯାଇ ମାନେ ଯାଇକି ଦର୍ଶନ କରିଥାନ୍ତି ତ ଭାବିଲି ଥାଉ ଏତେ ବାଟରୁ ଆମେ ଆସିଛୁ କହିଲି ନା ଯିବା ହାରି ତ ତଳେ ହିଁ ଥାଇକିରି ଠାକୁରଙ୍କୁ ଦର୍ଶନ କରିଦେଲି ଟିକେ ଭିଡ଼ିଓ ଫିଡ଼ିଓ ବନେଇଦେଲି ଆଉ ସବୁ ଠାକୁରଙ୍କ ପ୍ରସାଦ ପ୍ରସାଦ ପୁରା ହେଇକିରି ମାନେ ଏତେ ଗହଳି ରହିଥିଲା ସବୁ ପ୍ରସାଦ ବି ସେଠି ଦେଉଥିଲେ ଖେଚୁଡ଼ି ଫେଚୁଡ଼ି ସବୁ ଏମିତି ମୁଁ ବହୁତ ଥର ସେଠି ଖାଇଛି ଫ୍ରେଣ୍ଡସ୍ ଇସ୍କନରେ ତାଙ୍କ ମାନେ ସେଠିକାର ଖାଇବା ବହୁତ ବଢ଼ିଆ ତାଙ୍କର ସବୁ ମାନେ ଏଇ ମାନେ ଟିଫିନ୍ ଆଇଟମ୍ ହଉ କି ଏଇ ମାନେ ଲଞ୍ଚ ଆଇଟମ୍ ହଉ ଯାହା ବି ହେଲେ ବହୁତ ବଢ଼ିଆ କରୁଛନ୍ତି ତ ସେଭଳି ଖେଚୁଡ଼ି ଫେଚୁଡ଼ି ଖେଚୁଡ଼ି ଖାଇଲିନି ନେଇକି ଆସିଥିଲି ସେଠି ଦେଲେ ତ ସେଥିଲାଗି ପ୍ରସାଦରେ ଦେଉଥିଲେ ତ ସେଥିଲାଗି ନେଇକି ଆସିଥିଲି ବି ଆଉ କିଛି ସେମିତି କିଛି ନାହିଁ ଟିକେ ଯାହା ପାରିଲି ବନେଇଥିଲି ଭିଡ଼ିଓ ତ ଆପଣମାନେ ସେୟାର କରୁଛି ଦେଖିବେ ଆପଣମାନେ ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ଭିଡ଼ିଓ ନିଶ୍ଚୟ ଲାଇକ୍ ଦେଇଦେବେ ତ ଆପଣମାନେ ଦେଖି ଜାଣିପାରୁଥିବେ ମୁଁ ପାର୍ଲର ଆସିଲିନି ହେରି ଏଇ ଏବେ 10-15 ମିନିଟ୍ ହେଲା ଆସିଲି ଭିଡ଼ିଓ ଘରେ ହିଁ ଏପଟ ସେପଟ ହେଇକି ଆଉ ଟାଇମ୍ ହେଉନି ତ ଏଠି ଆସିଲେ ଟିକେ ସମୟ ବସେଇ ମାନେ ଚାଲିକି ସେଠି ବାଟ ତ ଛାଡ଼ ହେଇଯାଏ ଟିକେ ବସିପଡ଼େ ତ ପାର୍ଲର ଝାଡ଼ୁ ମାରିକି ଏଇନେ ବସିଛି ଆଉ ଶାଢ଼ୀ ଫାଡ଼ି ବି ଫଲ୍ ନେଇକି ଶାଢ଼ୀ ଦେଇଛନ୍ତି କି ସିଲେଇବା ପାଇଁ ତ ସେଗୁଡ଼ା ବି ନେଇକି ଆସିଛି ସାଇଡ୍ ରସ୍ଟାକୁ ସିଲେଇବି ତ ହଉ ବନେଇଦେଲି ଟିକେ ଭିଡ଼ିଓ ଆପଣମାନଙ୍କୁ କହିଦେଲି ତ ଯାହା ଯେମିତି ପାର୍ଲି ବନେଇ ଦେଉଛି ଟାଇମ୍ କାଢ଼ି କାଢ଼ିକି ଟିକେ ତ ହଉ ଫ୍ରେଣ୍ଡସ୍ ରହୁଛି ଏଠି ମିଶିବା ନେକ୍ସଟ ଭିଡ଼ିଓରେ Bye bye. ଦେଖେ